ଭାରତର ନାଗରିକ। ସମସ୍ତଙ୍କ ଧର୍ମ ଗ୍ରହଣ କରିବାର ଅଧିକାର ରହିଛି। ସମସ୍ତଙ୍କ ଯେକୌଣସି ଧର୍ମ ଗ୍ରହଣ କରିବାର ଅଧିକାର ରହିଛି। ସମସ୍ତଙ୍କର ଧର୍ମ ପାଳନ କରିବାର ଅଧିକାର ରହିଛି। ସମସ୍ତଙ୍କ ବିଶ୍ୱାସ ପଥରେ ଚାଲିବାର ଅଧିକାର ରହିଛି। କେହି କାହାକୁ ତାଡ଼ନା ଦେଇପାରିବ ନାହିଁ। ଦେଇପାରିବ ନାହିଁ, ଦେଇପାରିବ ନାହିଁ। କେହି କାହାକୁ ହିଂସା କରିପାରିବ ନାହିଁ। କରିପାରିବ ନାହିଁ, କରିପାରିବ ନାହିଁ। ଷଡ଼ଙ୍ଗୀ, ରାଷ୍ଟ୍ରୀୟ ଖ୍ରୀଷ୍ଟୀୟ ମୋର୍ଚ୍ଚାର ମୁଁ ଜଣେ ସ୍ୱେଚ୍ଛାସେବୀ। ଖ୍ରୀଷ୍ଟିଆନ ମାନଙ୍କୁ ଭାରତରେ ଏବଂ ବିଶେଷ କରି ଓଡ଼ିଶାରେ ଅକାରଣେ ଅନ୍ୟାୟ ଭାବରେ ନିର୍ଯାତନା ଦିଆଯାଉଛି। ଆମ ସମ୍ବିଧାନରେ ଅଧିକାର ଦିଆଯାଇଛି, ଯେକୌଣସି ବ୍ୟକ୍ତି ନିଜର ଇଚ୍ଛା ଅନୁସାରେ, ନିଜ ବିବେକ ଅନୁସାରେ ଯେକୌଣସି ଧର୍ମ ବିଶ୍ୱାସ ଗ୍ରହଣ, ପାଳନ ଏବଂ ପ୍ରଚାର କରିପାରିବ। କିନ୍ତୁ ଓଡ଼ିଶାରେ ଏବଂ ଭାରତର କିଛି ଷ୍ଟେଟ୍ରେ ଯେଉଁ ଆଣ୍ଟି କନଭର୍ସନ୍ ଲ ଲାଗୁ ହୋଇଛି, ସେଠି ଗୋଟେ କ୍ଲାଉଜ୍ ଅଛି ଯେ ଧମକ ଦେଇ, କାରସାଦି କରି ଆଉ ଲୋଭ ଦେଖେଇ, ପଇସା ଦେଇ କାହାକୁ ଧର୍ମାନ୍ତରୀକରଣ କେହି କରିପାରିବେ। ଏହାର ଦୁରୁପଯୋଗ କରାଯାଉଛି। ଯେଉଁମାନେ ବିଶ୍ୱାସ କରି, ନିଜ ହୃଦୟରୁ ବିଶ୍ୱାସ କରି ଜଣେ ସେମାନେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଛନ୍ତି, ସେମାନଙ୍କୁ ଘରୁ ତଡ଼ି ଦିଆଯାଉଛି। ସେମାନେ ଜଙ୍ଗଲରେ ଯାଇ ବାସ କରୁଛନ୍ତି। ଆଉ ଅଳ୍ପ ଦିନ ତଳେ ମାଲକାନଗିରିରେ ଘଟଣା ଘଟିଛି, ଅନେକ ଘଟଣା ଘଟୁଛି ଏବଂ ବାଲେଶ୍ୱରରେ ମଧ୍ୟ ଅନେକ ଘଟଣା ଘଟୁଛି। ଆମ ଏ ବର୍ଷ ଗତ ବର୍ଷ ତୁଳନାରେ 8 ଗୁଣ ଅଧିକ ନିର୍ଯାତନା ଘଟଣା ଘଟିଛି। ଖ୍ରୀଷ୍ଟିଆନ ଆଦିବାସୀ ମହିଳାକୁ ଉଲଗ୍ନ କରିକି ପିଟିଛନ୍ତି ଏବଂ କିଛି ଲୋକମାନଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଛନ୍ତି। ଏଇସବୁ ଯେଉଁ ଘଟଣା ସବୁ ବାରମ୍ବାର ଘଟୁଛି, ଏହା ବିରୁଦ୍ଧରେ ଆଜି ଭାରତରେ ବନ୍ଦ ଡାକରା ଦିଆଯାଇଛି। ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର। ଏଠି ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲିମ, ଇସାଇ ସମସ୍ତେ ସମାନ, ସମସ୍ତେ ସମାନ ନାଗରିକ, ସମସ୍ତଙ୍କ ସମାନ ଅଧିକାର ଅଛି। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି କିଛି ନୈଷ୍ଠିକ ଗୋଷ୍ଠୀ ବାହାରି ସେମାନେ ରାଜନୈତିକ ଫାଇଦା ଉଠାଇ, ଆଇନର ଦୁରୁପଯୋଗ କରି ଆଜି ବହୁତ ଅନ୍ୟାୟ କରୁଛନ୍ତି। ତା ବିରୁଦ୍ଧରେ ଆମେ ପ୍ରତିବାଦ ଜଣାଉଛୁ ଆଜି ଏବଂ ଭାରତ ବନ୍ଦ ଡାକରା ଦେଇଛୁ। ଏବଂ ଯଦି ସରକାର ଆମର ଦାବିକୁ ନ ମାନିବେ, ଆମର 10 ଦଫା ଦାବି ଅଛି, ଯଦି ଦାବି ନ ମାନିବେ, 7 ତାରିଖରେ ଆମେ ବିଧାନସଭା ଘେରାଉ କରିବାର ଯୋଜନା କରିଛୁ। ଧନ୍ୟବାଦ। ହିନ୍ଦୁ ଭାରତର ନାଗରିକ। ହିନ୍ଦୁ।